ନମସ୍କାର। ସୁପର 8 ପର୍ଯ୍ୟାୟରେ ରବିବାର ଯେଉଁ ଦୁଇଟି ମ୍ୟାଚ୍ ଖେଳାଗଲା ଆପଣମାନେ ଫଳାଫଳ ସମ୍ପର୍କରେ ନିଶ୍ଚିତ ଅବଗତ ରହିଛନ୍ତି। ଯେ ଦୁଇ ଜଣ ଯାକ ଆୟୋଜକ ଦଳ ଅତି ଦୟନୀୟ ଭାବରେ ପରାଜିତ ହେଲେ। ଶ୍ରୀଲଙ୍କା ଇଂଲଣ୍ଡଠୁ ପରାଜିତ ହେଲା, ଭାରତ ଦକ୍ଷିଣ ଆଫ୍ରିକାଠୁ ପରାଜିତ ହେଲା। ତେବେ ଉଭୟ ଦଳ ଦେଖିବା ଯେ ବ୍ୟାଟିଂରେ ବିଫଳ ହେଲେ। ଶ୍ରୀଲଙ୍କା ଗ୍ରୁପ୍ ପର୍ଯ୍ୟାୟରେ ବେଶ ଭଲ ପ୍ରଦର୍ଶନ କରିଥିଲା ଏବଂ ଶେଷ ମ୍ୟାଚ୍ରେ ଜିମ୍ବାୱେଠୁ ପରାଜିତ ହେଲା। ସୁପର 8 ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ଦଳକୁ ଅତି ଦୟନୀୟ ପ୍ରଦର୍ଶନ କରିବାର ଦେଖିବାକୁ ମିଳିଲା। ତେବେ ଭାରତୀୟ ଦଳ କଥା ଯଦି ଆମେ ବିଚାର କରିବା ଯେ ଗୋଟେ ବଡ଼ ଲଢ଼େଇ ଯେଉଁଟାକି ଗ୍ରୁପ୍ ପର୍ଯ୍ୟାୟରେ ସେମିତି ଟାଣୁଆ ଦଳ ନଥିଲେ ଗ୍ରୁପ୍ରେ, ତେଣୁ ସବୁ ମ୍ୟାଚ୍ ଜିତିବା କୌଣସି ବଡ଼ କଥା ନଥିଲା। କିନ୍ତୁ ଯେତେବେଳେ ଅସଲ ଲଢ଼େଇ ସୁପର 8ରେ ଆରମ୍ଭ ହେଲା, ସେତିକି ବେଳେ ଆମେ ଦେଖିଲେ ଯେ ଦଳର ଅତି ଦୟନୀୟ ଏବଂ ଅତି ଯଦି ଗ୍ରହଣୀୟ ନୁହେଁ ଏଭଳି ବ୍ୟାଟିଂ ଆମେ ଦେଖିଲେ। ଯେ ବିଶ୍ୱର ଗୋଟେ ଦୁର୍ଦ୍ଦଶ ଦଳ କୁହାଯାଉଛି, 1 ନମ୍ବର ଦଳ ଏବଂ ଡିଫେଣ୍ଡିଂ ଚାମ୍ପିଅନ୍। ତେଣୁ ଗୋଟେ ବଡ଼ ଦଳ ବିପକ୍ଷରେ, ଦକ୍ଷିଣ ଆଫ୍ରିକା ଭଳି ବଡ଼ ଦଳ ବିପକ୍ଷରେ ଯେ ଗୋଟେ ଦଳ ଏଭଳି ପ୍ରଦର୍ଶନ କରିବ ତାହା କେବେ କେହି ଆଶା କରିନଥିଲେ। ଯଦି ଲଢ଼େଇ ସେମିତି ଟକରାଟକରି ହେଇଥାନ୍ତା, ମ୍ୟାଚ୍ ଦଳ ହାରିଥାନ୍ତା ଲଢ଼େଇ କରି, ତାହେଲେ ଗୋଟେ ଭିନ୍ନ କଥା ହେଇଥାନ୍ତା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବୋଲିଂରେ ଆମେ ପାୱାର ପ୍ଲେ ଭିତରେ 3ଟି ୱିକେଟ୍ ନେଲୁ। ପରବର୍ତ୍ତୀ ସମୟରେ ଆଉ ଆମ ବୋଲର ଭଲ ପ୍ରଭାବୀ ବୋଲିଂ କରିପାରିଲେ ନାହିଁ। ଯଦିଓ ସେମାନେ ପ୍ରାରମ୍ଭିକ ବିପର୍ଯ୍ୟୟରେ ସମ୍ମୁଖୀନ ହେଲେ, କିନ୍ତୁ ପରବର୍ତ୍ତୀ ସମୟରେ 3 ଜଣ ବ୍ୟାଟର ଅତି ଚମତ୍କାର ପ୍ରଦର୍ଶନ କଲେ ଏବଂ ଦଳକୁ ଗୋଟେ ଭଲ 187 ରନ୍ର ଗୋଟେ ବଡ଼ ସ୍କୋର ଯାଏ ଟାଣି ନେବାରେ ସହାୟକ ହେଲେ। ଆଶା ଥିଲା ଭାରତ ଟକ୍କର ଦେବ ଏବଂ ମ୍ୟାଚ୍କୁ ଜିତିବ, କିନ୍ତୁ ପ୍ରାରମ୍ଭରୁ ଯେଉଁଭଳି ଭାବରେ ଆମ ବ୍ୟାଟରମାନେ ୱିକେଟ୍ ଫିଙ୍ଗି ଦେଇଗଲେ ତାହା ଆଦୌ ଗ୍ରହଣୀୟ ହେଲା ନାହିଁ। କାହିଁକିନା ଲଢ଼େଇ କରିଥିଲେ ନିଶ୍ଚିତ ଭାବରେ, ଯେ ଲଢ଼ିଥିଲେ ଅଲଗା କଥା, କିନ୍ତୁ ବିନା ଲଢ଼େଇରେ ହାତ ଟେକିଦେବା, ଆତ୍ମସମର୍ପଣ କରିଦେବା ଭଳିଆ କଥା ଘଟିଲା। ଏତେ ବଡ଼ ବଡ଼ ହାର୍ଡ଼ ହିଟର ଅଛନ୍ତି, ଅଲରାଉଣ୍ଡର ଅଛନ୍ତି, କିନ୍ତୁ ଦଳକୁ କେହି ବି ସୁରକ୍ଷା ଦେଇପାରିଲେ ନାହିଁ, କେହି ବି ବିପର୍ଯ୍ୟୟରୁ ମୁକୁଳି ପାରିଲେ ନାହିଁ। ତେବେ ଏହାର କାରଣ ମୁଁ ଯାହା ଅନୁମାନ କରୁଛି ବା ମୁଁ ଯାହା ଦେଖିଲି, ଯେ ଦଳ ଅଧିକ ଆତ୍ମବିଶ୍ୱାସୀ ହୋଇଯାଇଛି। ଦଳରେ କେଉଁଠି ନା କେଉଁଠି ସନ୍ତୁଳନ ଟିକେ ବିଗାଡ଼ି ଗଲା ଭଳିଆ ମନେ ହେଲା ଏବଂ ଖେଳାଳିମାନେ ନିଜ ନିଜ ପ୍ରଦର୍ଶନ ଦେବାରେ ବିଫଳ ହେଲେ। ଯଦି 2-3 ଜଣ ଖେଳାଳି ଯଦି ଟିକେ ଭଲ ପ୍ରଦର୍ଶନ ଦେଇଥାନ୍ତେ, ହୁଏତ ମ୍ୟାଚ୍ ଅଲଗା ହେଇଥାନ୍ତା। ତେବେ ପରବର୍ତ୍ତୀ ଯେଉଁ 2ଟି ମ୍ୟାଚ୍ ଅଛି, ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ବିପକ୍ଷରେ ଦଳ ଖେଳିବ। ଏ 2ଟି ମ୍ୟାଚ୍ ଜିତିବା ଅତି ଜରୁରୀ, କାହିଁକିନା ଏଇ ମ୍ୟାଚ୍ ହାରିବା ପରେ ଦଳର ଯେଉଁ ରନ୍ ରେଟ୍ ଅତି ଦୟନୀୟ ହୋଇପଡ଼ିଛି, ନେଟ୍ ରନ୍ ରେଟ୍, ତାକୁ ସୁଧାର ଆଣିକି 2ଟି ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ଫାଇନାଲରେ ପହଞ୍ଚିବାକୁ ହେଲେ ଆମକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଆଜିର ଦୋଷ ତ୍ରୁଟିକୁ ଆମକୁ ସୁଧାରିବାକୁ ପଡ଼ିବ। ତେବେ ଆପଣମାନେ କ'ଣ ଭାବୁଛନ୍ତି ନିଶ୍ଚିତ ଭାବରେ ତଳେ କମେଣ୍ଟ ଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।